ବନ୍ଧା ଯାଇଛି ବାଉଁଶ ଖୁଣ୍ଟ, ମୁଣ୍ଡ ଉପରେ ଘେରାଯାଇଛି ପଲିଥିନ୍। କାଠ ବାକ୍ସରେ ସାଜ ସରଞ୍ଜାମ ରଖି ଜଣେ 100% ଦୃଷ୍ଟିବାଧିତ ଆରମ୍ଭ କରିଛନ୍ତି ଜୀବନ ଜୀବିକାର ନିଆରା ଏକ ସଂଘର୍ଷ। ସାଇକେଲ ମରାମତି ମିସ୍ତ୍ରୀ ଭାବେ ଯୁବକଙ୍କ ଏହି ଉଦ୍ୟମ ଅନେକଙ୍କ ପାଇଁ ବିସ୍ମୟ ହେଲେ ମଧ୍ୟ ଏହା ସତ୍ୟ। ବ୍ରହ୍ମପୁର ତୁଳସୀନଗର ଚତୁର୍ଥ ଲାଇନ୍ ଅଞ୍ଚଳର ଦୃଷ୍ଟିବାଧିତ ଏହି ମେକାନିକ ରବି କୁମାର ପଟ୍ଟନାୟକ ଗ୍ରାହକଙ୍କ ହୃଦୟ ଜିତିଛନ୍ତି। 30 ବର୍ଷ ବୟସର ରବିଙ୍କ ଆଖି ସିନା କିଛି ଦେଖିପାରୁନି, ହେଲେ ତାଙ୍କର ଆଙ୍ଗୁଳି ଓ ହାତ ତାଙ୍କୁ କରାଇ ଦେଇଛି ଜଣେ ପେସାଦାର ମିସ୍ତ୍ରୀ। କେହି ଜଣେ ତାଙ୍କୁ ରାସ୍ତା ପାର କରାଇଦେଲେ ସେ ନିଜ ଦୋକାନରେ ପହଞ୍ଚନ୍ତି। ଦୋକାନରେ କାହାର ସହାୟତା ଦରକାର ପଡ଼େନା। ହାତରେ ଅଣ୍ଡାଳି ଅଣ୍ଡାଳି ସେ ଉପକରଣ ଚିହ୍ନନ୍ତି। ପବନର ଶବ୍ଦ ଓ ସ୍ପର୍ଶ ଦ୍ୱାରା ତାଙ୍କ ହାତ ଯାଦୁ ଦେଖାଏ। ସାଇକେଲ, ଟ୍ରଲି ଆଦିର ପମ୍ପଚର ପେସାଦାର ଢଙ୍ଗରେ କରନ୍ତି। ରବିଙ୍କ କାମ ଉପରେ ଗ୍ରାହକଙ୍କ ଢେର ବିଶ୍ୱାସ। ଆଉ ସବୁଠୁ ବଡ଼ କଥା ହେଲା, କାହା ମାତ୍ର ସାହାଯ୍ୟ ମାଗୁନି ଯେ ମୋତେ ଟଙ୍କା ଦିଅ, ମୁଁ ଚଳିପାରୁନି। ନିଜ ଯେଉଁ ଷ୍ଟାଣ୍ଡ ହେଇ, ଯେଉଁ ଗୋଟେ ଅନ୍ଧ ପିଲାଟା ଷ୍ଟାଣ୍ଡ ହେଇ କାମ କରୁଛି, ଆମ ଅଞ୍ଚଳ ତୁଳସୀନଗର ଅଞ୍ଚଳବାସୀ ବହୁତ ଖୁସି ଲାଗୁଛି ଯେ କି ହାତ ନ ପଶେଇକି, ହାତ ନ ପଚାରିକି କାମ ନିଜେ କରି ନିଜେ ଖାଉଛି। କାମ ବେଲେ ରିଟର୍ନ କିଛି ଆସୁନି ବେଲେ ଖରାପ କଥା କହି ଭଲ କାମ କରୁଛି। ଦୁଇରେ ଭଲ କଷ୍ଟମର ଆସୁଛନ୍ତି ତା ପାଖକୁ। ସାଇକେଲ ମରାମତି କାମରେ ରବିଙ୍କର ରହିଛି ଆଶ୍ଚର୍ଯ୍ୟଜନକ ଦକ୍ଷତା। ଦୋକାନ ଭିତରେ କେଉଁଠି କେଉଁ ଜିନିଷ ଅଛି, ସେ ଉଠେଇ ନେଇଥାନ୍ତି। ଟ୍ୟୁବ୍ର ଛୋଟ ଏକ କ୍ଷୁଦ୍ରକୁ ସେ ପବନ ନିର୍ଗତର ଶବ୍ଦରୁ ଭେଦ କରିପାରନ୍ତି। ଆଖିର ଜ୍ୟୋତି ଚାଲିଗଲା ପରେ ତାଙ୍କୁ ଏହି ଶକ୍ତି ଭଗବାନ ଦେଇଛନ୍ତି ବୋଲି ରବି କହନ୍ତି। ରବି ପିଲାଦିନୁ ଏପରି ନଥିଲେ। ନିଜ ପିଉସୀ ପୁଅ ଭାଇଙ୍କ ଗ୍ୟାରେଜରେ ଓ ପରେ ଅନ୍ୟ ଜଣଙ୍କ ଗ୍ୟାରେଜରେ କାମ କରୁଥିଲେ। ଦିନେ ସେ ବଜାରକୁ କିଛି ଏକ ସାମଗ୍ରୀ କିଣିବାକୁ ଆସି ଏକ ଦୁର୍ଘଟଣାର ଶିକାର ହେବା ପରେ ଦୃଷ୍ଟିଶକ୍ତି ଚାଲିଗଲା। ଦିନେ ଦାରିଦ୍ର୍ୟ ଯୋଗୁଁ ପାଠରେ ବନ୍ଧାଯାଇଥିଲା ଡୋରି। ଦୃଷ୍ଟିଶକ୍ତି ଚାଲିଯିବା ପରେ ଜୀବିକାକୁ ନେଇ ସୃଷ୍ଟି ହେଲା ସଙ୍କଟ। ଶେଷରେ ରବି ନିଜ ସାହସ, ଦକ୍ଷତା ଓ ଦମ୍ଭକୁ ପାଥେୟ କରି ଅନ୍ଧାର ଆଖିରେ ଜୀବିକାର ଆଲୋକ ଆଡ଼କୁ ଯାତ୍ରା ଆରମ୍ଭ କଲେ, ଆଉ ସଫଳ ବି ହେଲେ। ମୋର ଗୋଟେ ପାସେଞ୍ଜର ରିକ୍ସା ବାଲା ଯୋଗୁରୁ ମୋ ଆଖି ଫୁଟିଲା, ଲୁହା ରଡ଼ ବାଜିକିରି। ଲୁହା ରଡ଼, ମୁଁ ସାମାନ ଆଣିବା ପାଇଁ ଯାଉଥିଲି। ସାମାନ ଆଣିବା ପାଇଁ ଗଲାବେଳକୁ ସେ ପାସେଞ୍ଜର ରିକ୍ସା ମୟୂର ଟାୱାର ଟର୍ଣ୍ଣିଂ ପାରେ ଲଗେଇଦେଲା ଲୁହା ରଡ଼ ପାଇପ୍, ଆଖିରେ ବାଜିଗଲା। ଗୋଟେ ଆଖି ମୋର ନଷ୍ଟ ହେଇଗଲା, ଆଉ ଗୋଟେ ଆଖି ଆ ଯୋଗୁରୁ ମୋର ଶିର ମାଡ଼ ହେଇକିରି ଆଖୁ ପ୍ରେସର ପଡ଼ିଗଲା। ମୁଁ ସାଇକେଲ କାମ କରିପାରୁଛି, ଗାଡ଼ି କାମ କରୁଛି, ଗାଡ଼ି ପଞ୍ଚର ବନଉଛି, ସାଇକେଲ ପଞ୍ଚର ବନଉଛି, ଠେଲା ପଞ୍ଚର, ସାଇକେଲ ରିପେୟାର ବି କରୁଛି, ଏନି ରିପେୟାର। ମତେ ଭଗବାନ ସାହା ଅଛି, ମୋ ହାତ ସାହା ଅଛି। ରବିଙ୍କ ଏଭଳି ସଂଘର୍ଷକୁ ପରିବାର ଦେଇଛି ସମର୍ଥନ। ଅଭାବ ଅନାଟନ ସତ୍ତ୍ୱେ ରବିଙ୍କ ରୋଜଗାର ଉପରେ ଆମେ କେବେ ଚାପ ଦେଇନୁ ବୋଲି କହିଛନ୍ତି ରବିଙ୍କ ମା ଦମୟନ୍ତୀ। ରବିଙ୍କ ନିଜର ବୋଲି ଘର ଖଣ୍ଡିଏ ନାହିଁ। ବାରମ୍ବାର ଦରଖାସ୍ତ ସତ୍ତ୍ୱେ ଘର ମିଳିପାରୁନଥିବା ନେଇ ସେ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି। ତା ଖର୍ଚ୍ଚ ପାଇଁ, ହାତ ଖର୍ଚ୍ଚ ପାଇଁ ତାକୁ ଆମ ପ୍ରେସର କରୁନୁ। ଆମକୁ ଟଙ୍କାଟେ ସେ ଦଉନି ତା ହାତ ଖର୍ଚ୍ଚକୁ। ସେ ଆଉ ଆମ ଖାଲି ଖାଇବାକୁ ଦଉଛୁ, ମନ୍ଦେ ଶୋଉଛି ଘରେ, ସେତିକି ଏକା। ଆଉ ଜନ୍ମ କରୁଛୁ ଆଉ ଆମେ ହେଲେ ଗରିବ ଲୋକ। ଲୋକେ ଲୋକେ ଦେଲେ ଆଖି ଭଲ ହବ। କୋଡ଼ ଗାଁକୁ ନେଲେ ଆମେ ନେଇପାରୁନୁ। ଘର ବି ନାହିଁ ଆମକୁ। ତିନି ଥର ଲେଖେଇଲି, ସେ ବି ଲେଖେଇଲା ମ୍ୟୁନିସିପାଲିଟି ଅଫିସରେ, ଆମକୁ ଘର ମିଳିନି। ଘର ଖଣ୍ଡଟେ ଦେଇଥିଲେ ଭଲ ହେଇଥାନ୍ତା ଆଉ। ଦୃଷ୍ଟିବାଧିତ ରବି ଏଭଳି ସଙ୍କଟଜନକ ବୃତ୍ତିରେ ନିୟୋଜିତ ହୋଇ ଅନ୍ୟମାନଙ୍କ ନିକଟରେ ଦୃଷ୍ଟାନ୍ତ ପାଲଟିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।